କହିଲେ ସେଇଟା ଦିଅ ତାପରେ ଚାରିଆଡ଼େ ଲଗେଇକି ଆଉ ଲଗେଇକି ଚାରିପଟକୁ ଦେଖିବ। ସେଡ଼େ କଲେ ଇଏ ହେବନି ବହୁତ ବିରି। ଦେଖିଆ ରହିଥ ହଉ ଏତେ କଲା ପରେ ତାକୁ ଦୁଇଟା ଟ୍ରାଏ ନା। ବର୍ତ୍ତମାନ କେକ୍ ତିଆରି ଚାଲିଛି। ଦେଖିବା କେକ୍ଟା ଫାଷ୍ଟ ଟାଇମ୍ ମୁଁ ତିଆରି କରୁଛି। ଇନୋ ପଡ଼ି ସାରିଲାଣି। ଷ୍ଟାର୍ଟିଂରୁ ଦେଖେଇ ପାରିଲିନି ବବୁଲୁ କରୁଛି। କ'ଣ ଇସ୍ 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 ଆଉ ଯଦି ନା ପାଣି ପକେଇଥାନ୍ତି କ୍ଷୀର ସବୁତକ ଯାଇଥାନ୍ତା ନା। ଆପଣ ଓରିଓ ବିସ୍କେଟ୍ ନେଇଯିବେ। ଆପଣଙ୍କ ଯେତେ ସାଇଜ୍ର କେକ୍ ଦରକାର ସେଇ ଅନୁସାରେ ଆପଣ ନେବେ। ଆଉ ଅଦର ବିସ୍କେଟ୍ ବି ମିକ୍ସ କରିକି ପକେଇଲେ ବି ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଭିଡ଼ି ଦେଉନୁ ହାତରେ। ଏବେ ଆର ପଟେ ଓଲଟା। ବାସ୍ ସେଇଟା ପକା ଲଗା। ଆଜ୍ଞା ମୁଁ ଗୋଟେ ଫଳ କାଟିଦେଲି। ନେକ୍ସଟ ଦେଖନ୍ତୁ ନଡ଼ିଆଟା ଦେଖନ୍ତୁ ପୁରା ସରୁ ସରୁ ବି କରିଛି। ଫ୍ୟାନ୍ଟା ପୁଣି ଖୋଲିଦେଇଛୁ, ଉଡ଼ି ଯାଉଛି ନଡ଼ିଆ। ନାଇଁ ସତରେ ବନ୍ଦ କରେ, ନଡ଼ିଆ ଉଡ଼ି ଯାଉଛି ବା। ସବୁ ଅଲରେଡ଼ି ହେଇଗଲାଣି, ଖାଲି ନଡ଼ିଆଟା ପକେଇଲେ ଆଉ ସେଟାକୁ ମ୍ୟାରିନେଟ୍ କରିବା। ନେକ୍ସଟ ହେଇଗଲା। ବର୍ତ୍ତମାନ ରେଡ଼ି ହେଇସାରିଛି। ଗ୍ଲାସରେ ଓକେ ବର୍ତ୍ତମାନ ଗହଳି ଚାଲିଛି। ରେଡ଼ି ତ ରେଡ଼ି। ଏଥିରେ ଏମିତି କରିବାନି ଠାକୁର କଲି ବାବା ନିଅ ସବୁ ଖାଇବା ମାନେ ଆସ। ଆଉ ଏତିକି ମାନେ ପଣାରେ ଆଉ ଅବହେଳା ଅଛି। ବେଶୀ ପାଣି ଚିଆ ଗଲେ କିଛି ଲାଭ ନାହିଁ, ନାଇଁ କି? ଆମେ କାଜୁ ପକାଇ ଚାଲିବା ତାକୁ ରହୁଛି ଗୋଟେ ଗରମ ଲାଗୁଛି ତ ତମକୁ ଗରମ ଲାଗୁନି? ମୁଁ ଯେଉଁ ହାଣିଛି ଟୋକାଟା ବବୁଲଟା ଆଇଲାନି ଟିକେ ଆଉ ଦେନ୍ ବବଲୁ ଖା ଭଲ ଲାଗୁଛି। ଷ୍ଟାର୍ଟ ମାନେ ପଣା ପିଉଛି, ପଣା ସବୁ ରେଡ଼ି ହେଇଗଲା। ଚାଲୁ ଟେଷ୍ଟ କରିବା କେମିତି ଲାଗୁଛି। ଦେଖନ୍ତୁ ଏଥିରେ କ'ଣ କ'ଣ ପଡ଼ିଛି।
ମୁଁ ପୁରା ଫ୍ରଣ୍ଟରେ ଦେଖେଇ ଦେଉଛି ପୁରା ୟମ୍ମି। ये भी कोर्स समझे कौन आप जानते हैं एक मिनट खाली करती है ना बहुत टेस्टी लगे मु निजे बन भल लगे न लगे भी मुझे भल लगी मुझे तो रियल भल लगे खराब नहीं। ଅଳ୍ପ ଅଛି ପିଆ ସରି ସାରିଛି ଆଉ ତ ପିଇକି ଟିକେ ରେଷ୍ଟ ନେଉଛି ନେକ୍ସଟ ରାତିରେ କ'ଣ ଖାଇବା ହେବ ତ ସେଥିପାଇଁ ପ୍ରିପେୟାର ପୁଣି ଚାଲିବ ଘରକୁ ଆସିଲେ ଏମିତି ସବୁ ଟିକେ ହୁଏ ଆପଣମାନେ ଜାଣିଥିବେ ଆଉ ଘରେ ରହିଲେ ଟିକେ ଭଲ ଭଲ ଆଇଟମ୍ କରିକି ଖାଇବାକୁ ଇଚ୍ଛା ହୁଏ ଏବେ ରାତିରେ ବି କ'ଣ ହେବ ଆଇଟମ୍ ସେଇଟା ମୁଁ କାଲି ବ୍ଲଗ୍ରେ ଅପଲୋଡ଼ କରିବି ଆଜି ନେକ୍ସଟ ପଣାର ଭିଡ଼ିଓ ଆପଣ ଦେଖନ୍ତୁ ଏନ୍ଜୟ କରନ୍ତୁ କେମିତି କ'ଣ କଲି ତ ସବୁ ଭିଡ଼ିଓ ଗୁଡ଼ାକ ମୁଁ କ୍ୟାପଚର୍ କରିପାରୁନି କାହିଁକିନା ବବୁଲ ମୋର ଯେତିକି ଭିଡ଼ିଓସ୍ ବନଉଛି ସବୁ ଭିଡ଼ିଓ ପ୍ରାୟ ଭିଡ଼ିଓକୁ ସିଏ ମାନେ କ୍ୟାପଚର୍ କରୁଛି ବଟ୍ ଆଉ ଯାହା କିଛି କିଛି ରହିଯାଉଛି ସେ ଆଉଟସାଇଡ଼୍କୁ ଯାଇଥିବ ସେଇଟା ସେଥିପାଇଁ ମ୍ୟାନେଜ୍ ହେଇପାରୁନି ତ ଚାଲନ୍ତୁ ଟିକେ ରେଷ୍ଟ ନେବା भी कल संगी बेटा रखसान यार अच्छे आसुची बोले एला रे हेइगल से हम धीरे धीरे हल्ला रे हेइगला प्रेम धीरे धीरे एला रे हेइगल ना मधी आगो से सहीगला आइला अच्छे देख दिए ତାକୁ